ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଏଇଠି ଯେଉଁ ରହିଛି କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ୟୁନିଟ୍ 2, ଏଠାରେ ଆଉ କିଛି ସମୟର ବ୍ୟବଧାନ ଭିତରେ ଯେଉଁ ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ। ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇସାରିଛି ଏବଂ ଯେଉଁ ରହିଛି ଯାହା ବର୍ତ୍ତମାନ ଯଦି ଦେଖିପାରୁଥିବେ ସ୍କୁଲର ଚିତ୍ର, କ୍ୟାମେରା ପର୍ସନ ଜିତୁ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି କିଭଳି ଭାବରେ ସ୍କୁଲକୁ ସଜାଯାଇଛି। ଏବଂ ଏହି ସ୍କୁଲରେ 70 ମସିହାରୁ ସେ ଏଠି ପାଠ ପଢ଼ିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ସୂଚନା ଦେଇଥିଲେ କି ସେ ଯେଉଁ ରେଜିଷ୍ଟରରେ ସେ ସିଗ୍ନେଚର କରୁଥିଲେ, ଯେଉଁ ରେଜିଷ୍ଟରରେ ତାଙ୍କର ହସ୍ତାକ୍ଷର ରହିଛି 70 ମସିହାର, ତାକୁ ଲେମିନେଟ୍ କରାଯାଇଛି, ତାକୁ ଗିଫ୍ଟ କରାଯିବ। ଏବଂ ଏଇଠୁ ସେ ନିଜର ଯେଉଁ ହଷ୍ଟେଲ ରହିଛି, ୟା ଭିତରେ ଯେଉଁ ହଷ୍ଟେଲ ରହିଛି, ଯେଉଁ ହଷ୍ଟେଲରେ ସେ ପାଠ ପଢ଼ୁଥିଲେ, ଯେଉଁ ହଷ୍ଟେଲରେ ସେ ରହିକି ଦୀର୍ଘ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ ଏବଂ ସ୍କୁଲ ଭିତରେ ଯେଉଁ ହଷ୍ଟେଲଟି ରହିଛି କୁନ୍ତଳା କୁମାରୀ ସାବତ, ସେହି ହଷ୍ଟେଲକୁ ଯିବେ ଏବଂ ହଷ୍ଟେଲରେ ରହିଥିବା ନିଜର କକ୍ଷ ବିର୍ସା ମୁଣ୍ଡା କକ୍ଷ ଯେଉଁ ରହିଛି ତାକୁ ମଧ୍ୟ ଭିଜିଟ୍ କରିବେ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ସୂଚନା ରହିଛି। ଯେଉଁଥିରେ ସେ ତାଙ୍କର ସିଗ୍ନେଚର ରହିଥିଲା, ଯେଉଁଥିରେ ତାଙ୍କର ଯେଉଁ ସିଗ୍ନେଚର ରହିଥିଲା ତାକୁ ବର୍ତ୍ତମାନ ଗିଫ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ସ୍କୁଲ ପକ୍ଷରୁ ଦେଖିପାରୁଥିବେ ସ୍କୁଲରେ ସମସ୍ତ ପ୍ରକାର ଯେଉଁ ରହିଛି ବନ୍ଦୋବସ୍ତ କରାଯାଇଛି ଏବଂ ଏହି ସ୍କୁଲରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ପାଠ ପଢ଼ୁଥିଲେ ଏବଂ ଏହି ସ୍କୁଲରେ ସେ ନିଜର 70 ମସିହାରୁ ତାଙ୍କର ଜୀବନ ବିତେଇଛନ୍ତି। ପାଖାପାଖି 4 ବର୍ଷ ଏହି ସ୍କୁଲରେ ସେ ପାଠ ପଢ଼ିଛନ୍ତି, 8ମ, 9ମ, 10ମ ଏବଂ 11ମ। ଏଇ ଯେଉଁ 4 ବର୍ଷ ଏହି ସ୍କୁଲରେ ସେ ପାଠ ପଢ଼ିବା ପରେ ଏଇଠୁ ସେ ଶିକ୍ଷା ଲାଭ କରିଲା ପରେ ସେ ଉଚ୍ଚ ଶିକ୍ଷା ପାଇଁ ଯାଇଥିଲେ। ଏହି ସ୍କୁଲରେ ସେ 4 ବର୍ଷ ରହିଛନ୍ତି ଏବଂ ସ୍କୁଲର ଯେଉଁ ହଷ୍ଟେଲ ରହିଛି କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ସେ ପାଠ ପଢ଼ୁଥିଲେ ଏବଂ ସେଠିକାର ଯେଉଁ ବିର୍ସା ମୁଣ୍ଡା କକ୍ଷ ରହିଛି, ବିର୍ସା ମୁଣ୍ଡା କକ୍ଷରେ ତାଙ୍କର ଯେଉଁ ଖଟଟି ରହିଛି ସେଇ ଖଟକୁ ବି ମଧ୍ୟ ଯେଉଁ ରହିଛି ତାକୁ ବି ମଧ୍ୟ ରଖାଯାଇଛି ବର୍ତ୍ତମାନ ଭିତରେ ସ୍ମୃତି ହିସାବରେ ରଖାଯାଇଛି। କାହିଁକି ନା ଦେଖନ୍ତୁ, ମହାମହିମ ଯାହା ବି ବ୍ୟବହାର କରୁଛନ୍ତି ସେ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।